ଆଜି ଦିନଟା ମୋ ପାଇଁ ବହୁତ ସ୍ପେଶାଲ, କାରଣ ଆଜି ମୁଁ ସେଇ ଘରକୁ ଯାଉଛି ଯେଉଁଠି ମୋ କାହାଣୀ ଆରମ୍ଭ ହେଇଥିଲା। ତ ସବୁ କାମ ସାରି ମୋ ଝିଅକୁ ବି ମୁଁ ରେଡି କରିଦେଇ ତା ବ୍ୟାଗ୍ ବି ପ୍ୟାକ୍ କରିଦେଇଥିଲି। ବାପ ଘର ଯିବାର ଖୁସି ତ ଅଲଗା, କିନ୍ତୁ ଝିଅର ବ୍ୟାଗ୍ ପ୍ୟାକ୍ କରିବା ତା ଟେନସନ୍ ଆହୁରି ଅଲଗା। ଘରକୁ ଆସୁ ଆସୁ ମମି ମୋତେ ମଟନ୍ ଦେଇଥିଲା ଟେଷ୍ଟ କରିବା ପାଇଁ, କାରଣ ଆଜି ମୋ ବୋଉ ପାଇଁ ସେ ମଟନ୍ କରିକି ନେଇକି ଯାଉଥିଲା। ଦେଖିପାରୁଥିବେ, ଆଉ ମୁଁ ବି ରେଡ଼ି ହେଇଯାଇଥିଲି ଘରକୁ ଆସିକି, ମୋ ଝିଅ ବି ରେଡ଼ି ହେଇଯାଇଥିଲା ଆରାମରେ। ବେବି କେୟାରରେ ରଖୁ ରଖୁ ତା ଏକ୍ସପ୍ରେସନ୍ ହିଁ ଅଲଗା ହେଇଗଲା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଆମ ଘରେ। ଘରେ ଆମର ସମସ୍ତେ ତାକୁ ଦେଖି ବହୁତ ଖୁସି ହେଇଗଲେ। ସିଏ ବି ଆରାମସରେ ସମସ୍ତଙ୍କ ସାଙ୍ଗେ ମିଶିଗଲା। ଦେଖୁନାହାନ୍ତି କେମିତି ଖେଳୁଛି ବସିକି। ମୋ ବୋଉ ମାନେ ମୋ ଜେଜେମା, ତାକୁ ଦେଖି ତ ସିଏ ପୁରା ଅଲଗା ପ୍ରକାର ଖୁସି। ଆଉ ତାପରେ ବସି ପଡ଼ିଲୁ ଆମେ ସମସ୍ତେ ଲଞ୍ଚ କରିବାରେ। ଏତେ ଦିନ ପରେ ମୁଁ ମୋ ଫ୍ୟାମିଲି ସମସ୍ତଙ୍କ ସାଙ୍ଗେ ବସିକି ଖାଇଲି, ଯୋଉଟା ମତେ ବହୁତ ହି ଭଲ ବେଳେ। ହସି ହସି ଜୀବନକୁ ବଞ୍ଚନ୍ତୁ, କାରଣ ଏଇ ମୁହୂର୍ତ୍ତ କେବେ ବି ଫେରିବନି। ମୋର ଯିବାର ଟାଇମ୍ ବି ହେଇଯାଇଥିଲା। ତ ଆସିଲା ବେଳକୁ ତା ନାନୀ ମା ତାକୁ ପଇସା ଦଉଛନ୍ତି, ଜମା ବି ସେ ଛାଡୁନି। ଏମିତି କିଛି କଟିଲା ଆଜିର ଦିନ। ନେକ୍ସଟ ବ୍ଲଗ ପାଇଁ ଷ୍ଟେ ଟ୍ୟୁନ୍।